ହ୍ୟାଲୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଆପଣଙ୍କର ସନ୍ଧ୍ୟା ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଆଜି ମୁଁ ବହୁତ ସକାଳୁ ସକାଳୁ ଉଠି ଯାଇଥିଲି, ମାନେ 6:30କୁ ମୁଁ ଛାତ ଉପରକୁ ଯାଇଥିଲି। ଦେଖନ୍ତୁ କେମିତି ସୂର୍ଯ୍ୟ ଉଦୟ ହେଇଛି, ପୁରା ଫ୍ରେଶ୍ ବାଲା ଖରା ପଡ଼ୁଛି ଆଉ ବହୁତ ହି ଫ୍ରେଶ୍ ଲାଗୁଥିଲା। ଦେଖନ୍ତୁ ଛାତ ଉପରେ କେମିତି ମାନେ ମାନେ ବଢ଼ିଆ ଲାଗୁଛି, ଗୋଟେ ଅଲଗା ପ୍ରକାର ଫିଲ୍ ହବ। ଆପଣମାନେ ବି ଯେତେବେଳେ ସକାଳୁ ଉଠିଯିବେ ଜଲ୍ଦି ତ ଦେଖିପାରିବେ, ଏଇ ସୁନ୍ଦର ଦୃଶ୍ୟକୁ ଅନୁଭବ କରିପାରିବେ। ତ ଏଇ ଥିଲା ଆଜି ସକାଳର ଦୃଶ୍ୟ। ଦେନ୍ ମୁଁ ସଫାସଫି କରିକି ଆସିକି ଫ୍ରେଶ୍ ହେଇକି ମାଛ ଆଣିବାକୁ ଯାଇଥିଲି। ମାଛ ଆଣିକି ତାକୁ ଭାଜି ଦେଇଥିଲି। ଆଜି ହେଉଛି ଆଇଁଷ ବାର, ତ ମାଛଟା ନହେଲେ ହବନି। ତ ମୋତେ ଏତେ ଅଳସୁଆ ଯେ ମୁଁ ଯାଉନି ଆଣିବା ପାଇଁ ଚପିଂ ବୋର୍ଡ଼। ତ ମୁଁ ଏଠି ବସି ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କାଟୁଛେ। ଦେଖନ୍ତୁ, ତଥାପି ମୁଁ ଯିବିନି, ଯେତେ କଷ୍ଟ ହଉ ପଛେ ମୁଁ କାଟି କାଟି ପକେଇବି, ଆଉ କିନ୍ତୁ ଯିବିନି ଉଠିକି। ଆଉ କଷ୍ଟେ ମଷ୍ଟେ ଗୋଟେ ପିଆଜ ତ ମୁଁ କାଟିଦେଲି, ଆଉ ଗୋଟେ ପିଆଜ ଦେଖୁଛି କାଟିକି। ଡର ଲାଗୁଛି ତ, ବହୁତ ଦାଢ଼ ଅଛି ଏଇ ଛୁରୀରେ, ମୋ ହାତ କଟିଯିବ ବୋଲି। ତଥାପି ମୁଁ ଯିବିନି, କାହିଁକି ନା ମୁଁ ହେଉଛି ଅଳସୁଆ। ତ ଦେଖନ୍ତୁ କେତେ କଷ୍ଟ ଲାଗୁଛି, ପିଆଜ କାଟିଲା ବେଳେ କାନ୍ଦିବାକୁ ପଡ଼ୁଛି, କିନ୍ତୁ ଏତେ ଟେଷ୍ଟ ଯେ ତ ଛାଡ଼ି ବି ହେଉନି। ମାଛ ଭଜା ପଖାଳରେ ପିଆଜଟା ନହେଲେ କ'ଣ ହବ? ଆଉ କଞ୍ଚା ଲଙ୍କାଟା ଥିଲେ ଉଡ଼ିଥାନ୍ତା, କିନ୍ତୁ କଞ୍ଚା ଲଙ୍କାଟା ନାହିଁ, ଆଉ କ'ଣ କରିବା, ଏତିକିରେ ଚଳେଇ ନେବା। ଦେଖନ୍ତୁ ବୋ ପୁରା ଟେଷ୍ଟି ଗରମ ଗରମ ମାଛ ଭଜାରେ ପଖାଳ ମାନେ ଉଡ଼ିବ। ଆଉ ଦେଖନ୍ତୁ ଏଇଟା ମୋର ପଖାଳ ଭାତ। କେଉଁମାନଙ୍କୁ ସବୁ ପଖାଳ ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଯାଉଛି ମୁଁ ଖାଇବି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇ ଖରାଦିନେ ପଖାଳକୁ ମାଛ ଭଜା ଆଉ କିଛି ଦରକାର ନାହିଁ, ପୁରା ଶାନ୍ତି ଖାଇବା। ଓ ବଢ଼ିଆ ଟେଷ୍ଟି। ଆଉ ଟିକେ ଦହି ଛୁଙ୍କ ଯଦି ପଖାଳରେ ମାରିଦେବେ ଆଉ ଟିକେ ଆହୁରି ବଢ଼ିଆ ଟେଷ୍ଟ ଆସିଯିବ। ଦେଖନ୍ତୁ ଟେଷ୍ଟି ଟେଷ୍ଟି ଖାଇବା। ଦେନ୍ ମୁଁ ଖାଇକି ପଖାଳ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳକୁ ଟିକେ ପପକର୍ଣ୍ଣ ଖାଉଥିଲି। ଭଲ ଲାଗୁଛି ଗରମ ଗରମ ପପକର୍ଣ୍ଣ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।